ଭାବନ୍ତୁ, ଯୋଉ ଆଦିବାସୀମାନଙ୍କ ପାଇଁ ଆମ ସରକାର ଏତେ ଏକା ପଦକ୍ଷେପ ନେଇଛନ୍ତି, ସେ ଆଦିବାସୀମାନେ ନିଜ ଗାଁରେ କି ନିଜ ପାଖରେ କୌଣସି ଜିନିଷ ବିକ୍ରି ବଟା କରିପାରିବେନି କି କୌଣସି ଜିନିଷ କିଣାକିଣି କରିପାରିବେନି, ଆଉ ତାଇଁରେ ତାଙ୍କର ଯଦି ଯିବାର ପାଇଁ କିଛି କିଣିବାର ପାଇଁ କି କିଛି ବିକିବା ପାଇଁ ସେ ଯେଉଁ ବଣ ପାହାଡ଼ରେ ଜିନିଷ ମିଳୁଛି ସେଇଟା ଏକା, ତାହେଲେ ସିଏ କୁଆଡ଼େ ଯାଉଛନ୍ତି ଜାଣିଛନ୍ତି? ଛତିଶଗଡ଼। ଆଇଓ, ତାଇଁରେ ପୁଣି ଡଙ୍ଗାରେ ବସିକି ଦେଖିଲେ ତାଟକା ହେଇଯିବେ। ଚାଲନ୍ତୁ ଦେଖୁଛୁ। ମାଲକାନଗିରିରୁ ମୋଟୁ ହେଉଛି 120 କିଲୋମିଟର। ସେ ମୋଟୁ ଠାରୁ ଯେଉଁଠି ବିକ୍ରି ବଟା କରିବାକୁ ଯାଉଛନ୍ତି ସେଇଟା ଆହୁରି 10 କିଲୋମିଟର। ହେ ବାପା, ଡେଲି ଡେଲି ଆକା ସେମାନେ ଏତିକି ଅବସ୍ଥା ହେଉଛନ୍ତି, ଆଉ ସେଠି କ'ଣ କରୁଛନ୍ତି, ନିଜର ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ସେଇଠି ନେଇକି ଆକା ବିକୁଛନ୍ତି, ଆଉ ସେଇଠୁ ଯେଉଁ ରାଶି ପାଉଛନ୍ତି ସେଥିରୁ ତାଙ୍କର ଯେଉଁଟା ଲୋଡ଼ା ସେଇଟା ଆକା କିଣିକି ଆଣୁଛନ୍ତି। ହେଲେ କେତେ ରିସ୍କଫୁଲ ବା, ଏତେ ଦୂର ଯାଇକି ପୁଣି ଏତେ ଦୂରରେ ବିକ୍ରି ବଟା କରିବା, କାହାକୁ ଆକା ପଚାରିବା? ଝିଅ କିଲୋ, ସେଇଠି ତମେ ସବୁଦିନ ଆକା ଯାଇକି ବିକ୍ରି ବଟା କରିବାକୁ ଯାଉଛ ନା ଦିନେ ଅଧେ ଯାଉଛ? ବିଭିନ୍ନ ପ୍ରକାର ପନିପରିବା ଆଣିବାକୁ ଆମେ ଛତିଶଗଡ଼ ବଜାରକୁ ଯାଉଛୁ ପ୍ରତି ସପ୍ତାହ। କେତେଥର ଯାଉଛ? ସପ୍ତାହକୁ ଥରେ ଯାଉଛୁ। ଡଙ୍ଗାରେ ଗଲେ ଡର ଲାଗୁନି? ନାଇଁ। କେତେ ଟଙ୍କା ନେଉଛୁ ଡଙ୍ଗା? 10 ଟଙ୍କା। କିଏ କିଏ ସବୁ ଯାଇଥିଲ ଗାଁର ସବୁ ଲୋକ? ଆମ ଆଡ଼େ କେତେଟା ଗାଁ ଅଛି, ସେମାନେ ସମସ୍ତେ ସିଆଡ଼େ ବଜାର କରିବାକୁ ଯାଉଛନ୍ତି, ଆଉ କିଣିବା ବିକିବାକୁ ସବୁ ଘରେ କି କି ଜିନିଷ ସେଇଟା ହେଉଛି ସେଇଟା ନେଇକି ସେଠି ବିକିକି ପନିପରିବା କିଣିକି ଆଣୁଛୁ। ଆଜ୍ଞା, ଗୋଟେ ସପ୍ତାହରେ ଥରୁଡ଼େ ବି ହଉ, ସେ ଝିଅ ହୁଅନ୍ତୁ, ମାଇ ପିଲା ହୁଅନ୍ତୁ କି ଅଣ୍ଡର ପିଲା ହୁଅନ୍ତୁ, ବୁଢ଼ା ପିଲା ହୁଅନ୍ତୁ, ଯିଏ ବି ଆକା ହୁଅନ୍ତୁ, ଡଙ୍ଗାରେ ଏତେ ଦୂର ଆସିକି ସେଇଠି ବେପାର ବଣିଜ୍ୟ କରିକି ଯିଏଡ଼ା ମଜାର କଥା ନାହିଁ, ବୁଝିପାରୁଛନ୍ତି ନା? ଆଉ ଡଙ୍ଗାରେ ଯେମିତି ଆଜିକାଲି ଯେଉଁ ପାଣିର ଅବସ୍ଥା, ଯଦି ଭାବନ୍ତୁ ନ ବି ଏମିତି ହଉ, ସେମାନଙ୍କର ଡଙ୍ଗା ବୁଡ଼ିଯାଇକି ତାଙ୍କ ସହିତ କିଛି ଦୁର୍ଘଟଣା ହୁଏ, ସେଥିପାଇଁ ବି ସରକାର କିଛି ନଜର ପକେଇବେନି। ଆଉ ଗୋଟେ କଥା ହେଉଛି, ସେମାନେ କରିବେ ତ କରିବେ କ'ଣ, ତାଙ୍କୁ ସେଇଠିକି ଆକା ଯିବାକୁ ପଡ଼ିବ, ସେଇଠି ବିକ୍ରି ବଟା କରିବାକୁ ପଡ଼ିବ, ସେଇଠୁ ପଇସା ଆଣିବାକୁ ପଡ଼ିବ। ମୁଁ କହିବାର କଥା ହେଉଛି, ଯଦି ସରକାର ସେଇମାନଙ୍କ ପାଇଁକି ସେଇଠି ସେମିତି କିଛି ସୁବିଧା କରନ୍ତେ ଆମ ରାଜ୍ୟରେ, ତାହେଲେ କେମିତି ହୁଅନ୍ତା? ସେମାନଙ୍କୁ ଆଉ ସେ ନଈରେ ପହଁରିକି କୁଆଡ଼େ ଯିବାକୁ ପଡ଼ିନଥାନ୍ତା କି ସେମାନଙ୍କ ସହିତ କିଛି ଦୁର୍ଘଟଣା ହୁଅନ୍ତାନି? ଆଜ୍ଞା ଦେଖନ୍ତୁ, ଆପଣ ବି ଏବେ କହିବେ କି ଦୁର୍ଘଟଣା ସବୁବେଳେ ଦୁର୍ଘଟଣା, କେତେବେଳେ ହେଇପାରେ, ହେଲେ ହେଇପାରେ, ହେଲେ କ'ଣ କ'ଣ ଯାଇକି ମୁଁ କୁମ୍ଭୀର ଆଗରେ ଛିଡ଼ାଇ କହିବି ହାଏ ହାଏ ମୋତେ ଖାଇଦେ, ଏମିତି ହେଇପାରିବ କିଏ? ଖାଇଦେବ ସେଇଟା ଅଲଗା କଥା, ବାକି ନିଜେ ଯାଇ ସବୁଦିନ ହାଏ କରିକି ମୋତେ ଖା ବୋଲି କହିପାରିନି, ସେମିତିଆ କଥା ଜାଣିଶୁଣିକି ସବୁଦିନ ଡଙ୍ଗାରେ ଏତେ ଲୋକ ପାରି ହେବା, ସେ ବାହାରେ ଯାଇ ବଣିଜ କରିବା ବଡ଼ କଷ୍ଟର କଥା। ଆଉ ଜଣେ ମଉସା କ'ଣ କହୁଛନ୍ତି ଶୁଣନ୍ତୁ। ଆମର ମଣ୍ଟୁରିରେ ବଜାର ହେଉଛି ଯେ ଟିକେ ବେଶୀ ରେଟ୍ ନେଉଛି, ସେଇପାଇଁ ଟିକେ ସେଠି ଯାଇକରି ସେ ଟମାଟୋ ସେ ପିଆଜ ଟିକେ କମ୍ରେ ଆଣୁଛି, ଟିକେ ସେଟା କମ୍ ରେଟ୍ରେ ଦେଉଛି, ସେ ଡଙ୍ଗାରେ ସେ ବେଶୀ ସେ ନ ଦେଇଲେ ସେ ଡରି ଲାଗିବ, ଗଲା ବର୍ଷରେ କେମିତି ଡଙ୍ଗା ମିଛା ସେ ବୁଡ଼ିଥିଲା ସେପାଇଁ ଆମେ ଟିକେ ଡରୁଛି, ସେଟା ବିର୍ଜି ଫଟାଫଟ ହେଲେ ଆମକେ ଟିକେ ଭଲ ହେଇଥାନ୍ତା। ଆଜ୍ଞା, କେଡ଼େ କଥା କହୁଛନ୍ତି ବା, ଡର ଲାଗିବନି କିଏ? କେତେ ବାଟ ହେଲାଣି ତାଇଁରେ ଗୋଟେ ଡଙ୍ଗାଟାରେ, ଏତେ ଲୋକ ଆକା ପୁଣି ସାମାନ ସହିତ ଆସୁଛ, ଡର ତ ଲାଗିବ, ଆଉ କ'ଣ କରିବା? ଏତିକି କହିବା କି ସରକାର ଟିକେ ଯଦି ଏମାନଙ୍କର ଉପରେ ଏତେ ଏତେ ଯୋଜନା କରୁଛନ୍ତି, ସେ ଯୋଜନା ଖାଲି କାଗଜପତ୍ରରେ ନ ରହିକି ଆଜ୍ଞା ଯଦି ଏମାନଙ୍କ କାମରେ ଲାଗନ୍ତା, ତାହେଲେ ସେଇ ଗରିବ ଲୋକମାନେ, ନିରୀହ ଲୋକମାନେ, ସେଇ ନିରୀହ ଆଦିବାସୀମାନେ ଆକା କେତେ ଉପକୃତ ହୁଅନ୍ତେ। ଏମାନଙ୍କ ପାଇଁ ତାଙ୍କ ଗାଁରେ ଗୋଟେ ଆକା ମାର୍କେଟ୍ଟେ ବନେଇଦେଲେ ତାଇଁରେ ସେମାନେ ସେଠି ବିକ୍ରି ଗୋଟା କରିପାରନ୍ତେ, ହଁ, ସେମାନଙ୍କୁ ଆଉ ପର ରାଜ୍ୟକୁ ଯିବା ପାଇଁ କି ହୁଅନ୍ତାନି, ନିଜ ରାଜ୍ୟରେ ରହିକି ନିଜ ରାଜ୍ୟରେ ବିକ୍ରି ବଟା କରି ନିଜ ଗାଁରେ ସୁରକ୍ଷିତରେ ରହିପାରନ୍ତେ। ରିକ୍ୱେଷ୍ଟ ମୋର ରହିଲା, ଯଦି ସରକାର ଏଇ ବିଚରା ଆଦିବାସୀମାନଙ୍କ ଉପରେ ଟିକେ ଭଲ ନଜର ପକେଇବେ, ତାହେଲେ ବିଚରା ଆଦିବାସୀମାନେ ଆଉ ଖରାପ ଟାଇମ୍ର ସମ୍ମୁଖୀନ ହୁଅନ୍ତାନି।